ଆଜି ଅନେକ ଦିନ ପରେ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିଛି। ବୋଧହୁଏ ଦୀର୍ଘ 2-3 ମାସର ବ୍ୟବଧାନ ଏବଂ ଆମର ଯେଉଁ ଧାରାବାହିକ ଭାବରେ ଚାଲିଥିଲା ଓଡ଼ିଆ ସାହିତ୍ୟର ଆଲୋଚନା, ଯାହା ଯୁକ୍ତ 3ରେ ଓଡ଼ିଆକୁ ନିଜର ସମ୍ମାନଜନକ ବିଷୟ ରୂପେ ବାଛିଥିବା ସମସ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତା ସହିତ ଅନ୍ୟାନ୍ୟ ସମ୍ମାନରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏହା ବେଶ ଫଳପ୍ରଦ ଥିଲା। ଏତଦ୍ ଭିନ୍ନ ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି ବା ଯେଉଁମାନେ ସ୍କୁଲରେ ଶିକ୍ଷକତା ଚାକିରି କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, କଲେଜରେ ଅଧ୍ୟାପନା କରିବା ପାଇଁ ନିଜକୁ ଅଧ୍ୟାପକ ଟିକେ ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସର୍ବୋପରି ପ୍ରଶାସନିକ ସେବା ସ୍ତରରେ ଯେଉଁମାନେ ଆଗକୁ ଯିବା ପାଇଁ ବା ପ୍ରଶାସନିକ କ୍ଷେତ୍ରରେ ଚାକିରି କରିବା ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ବା ଓଡ଼ିଆକୁ ନିଜର ବିଷୟ ରୂପରେ ଚୟନ କରିଛନ୍ତି, ସେ ସମସ୍ତଙ୍କ ପାଇଁ ଆମ ଓଡ଼ିଆ ସାହିତ୍ୟ ଆଲୋଚନା ବିଷୟଟି ବେଶ ଉଦ୍ଦିଷ୍ଟ ଥିଲା। ତେବେ କିଛି କାର୍ଯ୍ୟ ପାଇଁ ମୁଁ ବ୍ୟସ୍ତ ଥିଲି। ଏବେ ପୁଣି ଥରେ ପୂର୍ବ ପରି ଆମର ଏହି ଆଲୋଚନା ଜାରି ରହିବ। ଏହି ଆଲୋଚନା ଭିତରେ ମୁଁ ଆଜି ଯୁକ୍ତ 3 ପ୍ରଥମ ବର୍ଷରେ ଯେଉଁମାନେ ପାଦ ଦେଇଛନ୍ତି, ନୂଆ ପିଲାମାନେ ଯେଉଁମାନେ ପ୍ରଥମ କରି କଲେଜକୁ ଯାଉଛନ୍ତି, ବିଦ୍ୟାଳୟ ଛାଡ଼ି ମହାବିଦ୍ୟାଳୟରେ ସ୍ଥାନ ପାଉଛନ୍ତି, ସେଇମାନଙ୍କ ପାଇଁ ମୁଁ କହିବି ଯେଉଁମାନେ ଓଡ଼ିଆକୁ ନିଜର ବିଷୟ ରୂପରେ ବାଛିଛନ୍ତି। ଏବେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଯେଉଁମାନେ ଓଡ଼ିଆ ବିଷୟକୁ ବାଛିଛନ୍ତି ସେମାନେ ଜାଣି ରଖିବା ଆବଶ୍ୟକ ଯେ ସେମାନେ ତାଙ୍କର ଯେଉଁ ପର୍ଯ୍ୟାୟ ଭିତ୍ତିକ ପରୀକ୍ଷା ହୁଏ, ବର୍ଷରେ 2ଟି ପର୍ଯ୍ୟାୟ ହିସାବରେ 3 ବର୍ଷରେ 6ଟି ପର୍ଯ୍ୟାୟ ପରୀକ୍ଷା ସେମାନଙ୍କୁ ଦେବା ପାଇଁ ପଡ଼େ। ଇଂରାଜୀରେ କହିଲେ 3 ବର୍ଷରେ 6ଟି ସେମିଷ୍ଟାର ପରୀକ୍ଷା ସେମାନଙ୍କୁ ଦେବା ପାଇଁ ପଡ଼େ। ତ ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ପିଲାମାନଙ୍କୁ କ'ଣ ପଢ଼ିବା ଆବଶ୍ୟକ? ପ୍ରଥମ ସେମିଷ୍ଟାରରେ ଯେଉଁମାନେ ଓଡ଼ିଆକୁ ବାଛିଛନ୍ତି ସେମାନେ 2ଟି ପେପର ପଢ଼ିବେ, 2ଟି ବିଷୟ। ପ୍ରଥମ ବିଷୟଟି ହେଉଛି ଭାଷା ବିଜ୍ଞାନ ଏବଂ ଦ୍ୱିତୀୟ ବିଷୟଟି ହେଉଛି ସାହିତ୍ୟର ସ୍ୱରୂପ। ପିଲାମାନେ ଗୋଟେ ବଢ଼ିଆ କଥା ହେଉଛି ସବୁଠାରୁ ଯେ ଭାଷା ବିଜ୍ଞାନ ଆଗରୁ ସମସ୍ତେ ପଢ଼ିଛନ୍ତି ଉଣାଅଧିକେ ଏବଂ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଉଣାଅଧିକେ ମଧ୍ୟ ସମସ୍ତେ ଜାଣିଛନ୍ତି। ତେବେ ଏଇ ଯେଉଁ ଆମେ ପଢ଼ିବା, ଏଥିରେ ବିଶେଷତ୍ୱ କ'ଣ ରହିଛି? କ'ଣ ପାଇଁ ଆମେ ଭାଷା ବିଜ୍ଞାନକୁ ନିଜର ବିଷୟ ରୂପରେ ବାଛିବା ବା ବିଷୟ ରୂପରେ ଚୟନ କରିବା, ବା ଓଡ଼ିଆ ବିଷୟକୁ କାହିଁକି ବିଷୟ ରୂପରେ ଚୟନ କରିବା? ଭାଷା ବିଜ୍ଞାନରେ ଆମେ ଅଧିକ କ'ଣ ପଢ଼ିବା? ଏମିତି କେଉଁ କଥା ରହିଛି ଯେଉଁ କଥା ଭାଷା ବିଜ୍ଞାନରେ ଆମକୁ ନୂଆ ଲାଗିବ, ଭଲ ଲାଗିବ? ସର୍ବୋପରି ସାହିତ୍ୟ କ'ଣ, ସେଇଠୁ ସେ ପ୍ରଶ୍ନର ଉତ୍ତର ବୋଧହୁଏ ଆମେ ସମସ୍ତେ ଜାଣିପାରିବା। ମୁଁ ଆଜି ଯଦିଓ କୌଣସି ବିଷୟ ପଢ଼େଇବିନି, କେବଳ ଆମ ଆଲୋଚନାର ମୂଳ ବିଷୟ ରହିବ ଯେ ସାହିତ୍ୟ କ'ଣ। ବାସ୍ତବରେ ସାହିତ୍ୟର କ'ଣ ନିଜସ୍ୱ କିଛି ରୂପ ରହିଛି କି? ଅନେକ ପ୍ରଶ୍ନ, ଅନେକ ସମାଲୋଚକ, ଅନେକ ଗବେଷକ ମାନଙ୍କୁ ମଧ୍ୟ ଏହା ଚକିତ କରିଛି। ଅନେକ ଉତ୍ତର ମଧ୍ୟ ଏହାର ରହିଛି। ଓଡ଼ିଆ ସାହିତ୍ୟ କେତେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଆମେ ଯେହେତୁ ଓଡ଼ିଆ, ଓଡ଼ିଶା ଆମ ରାଜ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, କାହିଁକି ଆମେ ଜଣେ ସ୍ୱତନ୍ତ୍ର ଓଡ଼ିଆ ହେବା ଆବଶ୍ୟକ, ଓଡ଼ିଆକୁ ଜାଣିବା ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଆ ଭାଷା ତାର ଅନେକ ଇତିହାସ ରହିଛି। ମୁଁ ସେ ଇତିହାସ ଆଡ଼କୁ ଆଜି ଯିବିନି। କେବଳ ଗୋଟିଏ ଭାଷାରେ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଆ ସାହିତ୍ୟ ହେଉଛି ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହ ସର୍ବଦା ହିତ ସାଧନରେ ରହୁଥିବା ବିଷୟଟି, ଯେ କେବେ ଖରାପ ରାସ୍ତାକୁ ନିଏନି, ବରଂ ମଣିଷକୁ ମଣିଷ ପଣିଆ ଶିଖାଏ।
ମୁଁ କେବଳ ଓଡ଼ିଆ ସାହିତ୍ୟର କଥା କହୁନି, ପ୍ରତ୍ୟେକ ଭାଷାର ନିଜର ସାହିତ୍ୟ ରହିଛି। ଆମ ସାହିତ୍ୟର ନା ଓଡ଼ିଆ ଭାଷା ସାହିତ୍ୟ। ଯେଉଁମାନେ ଇଂରାଜୀ ପଢୁଛନ୍ତି ଇଂରାଜୀ ଭାଷା ସାହିତ୍ୟ, ଯେଉଁମାନେ ସଂସ୍କୃତ ପଢୁଛନ୍ତି ବା ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଭାଷା ରହିଛି ସେ ଭାଷାର ସାହିତ୍ୟ ମଧ୍ୟ ଭିନ୍ନ ଭିନ୍ନ। ଠିକ୍ ସେମିତି ତାର କ'ଣ ରୂପ ରହିଛି? ମନ ଭିତରେ ପ୍ରଶ୍ନ ଆସେ, ଏତେ ସମୟ ହେଲା ସାର୍ ଆପଣ ସାହିତ୍ୟ କଥା କହୁଛନ୍ତି, ଓଡ଼ିଆ ଭାଷାର କଥା କହୁଛନ୍ତି, ସାହିତ୍ୟଟା କ'ଣ? ସାହିତ୍ୟ କ'ଣ? ଯେଉଁମାନେ କେବଳ ପଢିଥିବେ, ସାହିତ୍ୟକୁ ବାଛିଥିବେ, ସେଇମାନେ କେବଳ ସାହିତ୍ୟ ପଢିପାରିବେ, ଆଉ କେହି ପଢିପାରିବେ ନା। ମୁଁ କହିବି ସାହିତ୍ୟ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଶବ୍ଦ ଭିତରେ ଥାଏ। ଆମ ଦୈନନ୍ଦିନ ଜୀବନରେ ଆମ ଆରାଧ୍ୟଙ୍କ ପାଖରେ ଆମେ ବାଢୁଥିବା ଭକ୍ତି ଅର୍ଘ୍ୟ ଭିତରେ ମଧ୍ୟ ଥାଏ, ଆମ ଚଳଣିରେ ଥାଏ, ଆମ ସଂସ୍କୃତିରେ ଥାଏ ଏବଂ ଆମ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥାଏ। ତାହା ହେଉଛି ସାହିତ୍ୟ। ଯେଉଁମାନେ ପାଠ ପଢି ନାହାନ୍ତି, କଲମ ଧରି ନାହାନ୍ତି, ସେମାନେ କ'ଣ କାହାଣୀ କହନ୍ତିନି ନା କାହାଣୀ ଶୁଣିବାକୁ ଭଲ ପାଆନ୍ତିନି? ଯେଉଁମାନେ ନିଜ ନାଁ ଲେଖିପାରିବେନି, ସେମାନେ କ'ଣ ଗୀତଟିଏ ଶୁଣିବାକୁ ଭଲ ପାଆନ୍ତିନି? ସେମାନେ କ'ଣ କବିତାଟିଏ ଶୁଣିଲେ ଚକିତ ହୋଇଯାଆନ୍ତିନି? ଛାଡ଼ି ଦିଅ, ଯେଉଁମାନେ ଗାଁ ଗହଳିରେ ଢଗ ଢମାଳି ସବୁ କହନ୍ତି, ସେମାନେ କ'ଣ ସମସ୍ତେ ପାଠ ପଢିଛନ୍ତି? ସାହିତ୍ୟ କ'ଣ କି? ସାହିତ୍ୟ ହେଉଛି ସେଇଆ ଯାହା ମଣିଷକୁ କିଛି ସମୟ ପାଇଁ ଟିକେ ଭିନ୍ନ ଦୃଷ୍ଟିକୋଣକୁ ବା ଭିନ୍ନ ଚିନ୍ତାଧାରାକୁ ବା ଭିନ୍ନ ଚେତନା ଆଡ଼କୁ ନେଇଯାଏ। ଓଡ଼ିଆ ସାହିତ୍ୟର କଥା ଯଦି ଆମେ ଆଲୋଚନା କରିବା, ତେବେ ଅନେକ ପ୍ରଶ୍ନ ଏବଂ ଅନେକ ଅସମାହିତ ଉତ୍ତର ତା ସହିତ ଜଡ଼ିତ ରହିବ। ଆକାଶରେ ତାରାମାନେ ଫୁଟିଛନ୍ତି, କିନ୍ତୁ ଯୋଉଦିନ ସେ ତାରାମାନଙ୍କ ଗହଳକୁ ଜହ୍ନଟିଏ ପଶି ଆସେ, ସେଦିନ ସେ ତାରାମାନେ ନିଜର ଅସ୍ତିତ୍ୱ ହରାଇ ଦିଅନ୍ତି। ତାମାନେ କ'ଣ ଆମେ ଜହ୍ନ ପାଇଁ ତାରାକୁ ଭୁଲିଯିବା? କାରଣ ଜହ୍ନ ମଧ୍ୟ ଗୋଟେ ତାରା। ତ ମୋ କଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ଯଦି ମିଞ୍ଜି ମିଞ୍ଜି ତାରାମାନେ ନିଜର ଅସ୍ତିତ୍ୱ ପ୍ରତିପାଦିତ କରନ୍ତି, ଜହ୍ନ ଆସିଲେ ମଧ୍ୟ ତାରାମାନେ ହୁଏତ ଦେଖାଯାଆନ୍ତି ନାହିଁ, ତା ଅର୍ଥ ଏଇଆ ନୁହଁ କି ତାରାମାନେ ନଥାନ୍ତି, ଦୂରେଇ ଯାଆନ୍ତି। ଠିକ୍ ସେମିତି ଆଜି ଉତ୍ତର ଆଧୁନିକ ପିଢ଼ିରେ ଆମେ ସମସ୍ତେ ବୋଧହୁଏ ପହଞ୍ଚି ସାରିଛନ୍ତି, କିନ୍ତୁ ତା ଅର୍ଥ ଏଇଆ ନୁହଁ ଯୋଉଠୁ ସାହିତ୍ୟ ସୃଷ୍ଟି ହେଇଛି, ଯେଉଁମାନଙ୍କ ପାଖରୁ ଆମେ ଭାଷା କହି ଶିଖିଛନ୍ତି, ଯେଉଁମାନଙ୍କ ଗପ ଶୁଣି ଛୋଟରୁ ବଡ଼ ହୋଇଛନ୍ତି, ସେଠି ସାହିତ୍ୟ ସେମାନଙ୍କୁ କହିବ ଭୁଲିଯିବା ପାଇଁ ନା। ଆଜି ବି ଚକୁଳିଆ ପଣ୍ଡା ଗଳ୍ପ ଶୁଣିଲେ ମନରେ ଅନେକ ଉତ୍କଣ୍ଠା ଆସେ। ଆଜି ବି ବୁଢ଼ୀ ଅସୁରୁଣୀ ଗଳ୍ପ, ଆଜି ବି ପକ୍ଷୀରାଜ ଘୋଡ଼ାର ଗଳ୍ପ ଶୁଣିଲେ କୋଉଠି ନା କୋଉଠି ଆମେ ଅନ୍ୟ ମନସ୍କ ହୁଅନ୍ତି। ତାହେଲେ ସାହିତ୍ୟ କ'ଣ କି? ସାହିତ୍ୟ ତ ସେଇଆ ଯାହା ଆମକୁ କିଛି ମୁହୂର୍ତ୍ତ ପାଇଁ ଆଉ ଏକ ଦୁନିଆ ଭିତରକୁ ଟାଣିନିଏ। ପୁନଶ୍ଚ ସାହିତ୍ୟର ବିଭିନ୍ନ ପ୍ରକାର ସଂଜ୍ଞା ରହିଛି। ବିଭିନ୍ନ ଲୋକ ସାହିତ୍ୟକୁ ନେଇ ବିଭିନ୍ନ ଆଲୋଚନା ସମାଲୋଚନା ମଧ୍ୟ କରିଛନ୍ତି। ଗୋଟେ ସୁନ୍ଦର କଥା ଅଛି, ଲିଟରେଚର ଇଜ ଦ ମିରର ଅଫ ସୋସାଇଟି। ଇଂରାଜୀରେ ଏଇ ଯୋଉ କଥାଟି, ସାହିତ୍ୟ ହେଉଛି ସମାଜର ଦର୍ପଣ। ହଁ, ଠିକ କଥା ତ। କାରଣ ଆମେ ଯାହା କରୁଛନ୍ତି, ଆମେ ଯାହା କରି ଆସିଛନ୍ତି, ତାହା ଯେତେବେଳେ କୌଣସି ସ୍ଥାନରେ ପ୍ରତିଫଳିତ ହୁଏ, ତାହା ହିଁ ସାହିତ୍ୟ। ଅର୍ଥାତ୍ ଆମ ହସ ଦୁଃଖ ଖୁସି, ଆମ ଲୁହ, ଆମ ଲହୁ, ଆମ ଦୈନନ୍ଦିନ ଜୀବନର ସ୍ମୃତି, ଏ ସବୁଗୁଡ଼ାକ ତ ସାହିତ୍ୟ। ଆମେ ସାହିତ୍ୟ ମନସ୍କ ହେବା ଆବଶ୍ୟକ। ଯେଉଁମାନେ ବି ପିଲାମାନେ ଓଡ଼ିଆକୁ ବାଛିଛ, ଅନେକ ଅନେକ ଧନ୍ୟବାଦ, ସ୍ୱାଗତ ଏବଂ ସାଧୁବାଦ ମଧ୍ୟ। ମୁଁ ଆଶା କରିବି ନିଶ୍ଚୟ ସମସ୍ତେ କୋଉଠି ନା କୋଉଠି ଏ ଭାଷାର ଗୁରୁତ୍ୱ ରକ୍ଷା କରିବ। ତମେ ଏତିକି ମୁଁ ଚ୍ୟାଲେଞ୍ଜ ଦେବି ବା ଏତିକି ମୁଁ କହିବି, ଯେଉଁମାନେ ଏ ବିଷୟକୁ ବାଛିନ କି ତମେ କଥା କହିଲା ବେଳେ ଅନ୍ତତଃ କୋଉଠି ହାରିଯିବନି। ତାମାନେ କହିବାର ଉଦ୍ଦେଶ୍ୟ ଯେ ଯୋଉ ପିଲାମାନେ ସାହିତ୍ୟ ପଢ଼ନ୍ତି, ଠିକ ଭାବରେ ପଢ଼ନ୍ତି,
ଅନ୍ତତଃ ଆଉ କିଛି ହଉ ନ ହଉ ସେମାନଙ୍କ ବ୍ୟବହାରରେ କୋଉଠି ନା କୋଉଠି ମାର୍ଜିତ ରୂପ ପଳେଇ ଆସେ। ଯୋଉମାନେ ଓଡ଼ିଆ ଭାଷାକୁ ଚୟନ କରନ୍ତି ସେମାନଙ୍କ କଥାକୁ ଶୁଣିବ, ତମେ ଅନୁଭବ କରିବ ଯେ ଏ ପିଲାଟି ପାଠ ପଢିଛି। ଅନ୍ତତଃ ମାନେ ନୁହଁ ଯେ ଅନ୍ୟ ବିଷୟକୁ ବାଛିଥିବା ପିଲାମାନେ ପାଠ ପଢି ନାହାନ୍ତି, ସେ କଥା ନୁହଁ। ସମସ୍ତଙ୍କର ନିଜସ୍ୱ ଗୋଟେ ଗୋଟେ ରୂପ ପଳେଇ ଆସେ। ଗୋଟେ ସମୟରେ ଦୁଇଟି ଶିଶୁ ଜନ୍ମ ନିଅନ୍ତି। ଜଣେ ଗରିବ ଲୋକର ଶିଶୁ, ଜଣେ ଧନିକ ଶ୍ରେଣୀର ଶିଶୁ। ଦୁଇ ଜଣ ଯାକ ତ ମଣିଷ ନା। ବଡ ହୁଅନ୍ତି। 25 ବର୍ଷ ପରେ ଗରିବ ଘରର ପିଲାଟି ହୁଏତ ତା ବେଶ ପୋଷାକରେ ପରିବର୍ତ୍ତନ ଠିକରେ ଆଣିପାରି ନଥାଇପାରେ, ଆଶା କରାଯାଏ। ଯଦି ବା ନିଜକୁ ପରିମାର୍ଜିତ କରିଥିବ, ସେତେ କଣ ଚାକଚକ୍ୟ ବେଶ ପୋଷାକ ସେ ପିନ୍ଧି ନଥିବ ଯାହା ଖୁବ କମ ବୟସରୁ ଧନିକ ଶ୍ରେଣୀର ପିଲାଟି ପିନ୍ଧିଥିବ। କହିବାର ଉଦ୍ଦେଶ୍ୟ, କେହି ଅସମାନ ନୁହନ୍ତି, କିନ୍ତୁ ସମସ୍ତଙ୍କର ନିଜସ୍ୱ ରୂପ ଅଛି। ସମସ୍ତଙ୍କର ନିଜସ୍ୱ ଗୋଟେ ପରିଚୟ ମଧ୍ୟ ସୃଷ୍ଟି ହୁଏ ଏହି ସାହିତ୍ୟ ମଧ୍ୟରେ। ଆମେ ଆଜି ଅନେକ ପିଲା ଯୁକ୍ତ 3 ପାଠ୍ୟକ୍ରମ ଆଡୁ ମୁହଁ ଫେରେଇ ନେଉଛନ୍ତି। ଏହା ଗୋଟେ ଦୁଃଖଦ ବିଷୟ। କିନ୍ତୁ ମନେ ରଖିବା ଦରକାର, ଜୀବନକୁ ବୁଝିଲା ଭଳି ଅନେକ ତତ୍ତ୍ୱ ଏବଂ ତଥ୍ୟ ଥାଏ এই ଯୁକ୍ତ 3 ପାଠ୍ୟ ଖସଡ଼ା ମାଧ୍ୟମରେ। ଏବଂ ତା ସହ ସାହିତ୍ୟ କୁହ, ରାଜନୀତି ବିଜ୍ଞାନ କୁହ ବା ଅନ୍ୟାନ୍ୟ ଯାହା ପାଠ ରହିଛି, ସମସ୍ତ ବିଷୟ କୋଉଠି ନା କୋଉଠି କିଛି ନା କିଛି ନୂତନତ୍ୱ ଶିକ୍ଷା ପ୍ରଦାନ କରେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ। ମୁଁ ଯେହେତୁ ଜଣେ ସାହିତ୍ୟର ଅଧ୍ୟାପକ, ମୁଁ ତ ସାହିତ୍ୟ ବିଷୟରେ କହିବି, ତା ଅର୍ଥ ଏଇଆ ନୁହଁ ଅନ୍ୟ ବିଷୟକୁ ବିରୋଧ କରିବି ନା। ସବୁ ବିଷୟ ଭଲ, କିନ୍ତୁ ସବୁ ପରେ ବି ଆମ ଭାଷାକୁ ଆମେ ଦୂରେଇ ଯିବା ଅନୁଚିତ। ଯୋଉମାନେ ବିଜ୍ଞାନ ପଢନ୍ତି, ଯୋଉମାନେ ବାଣିଜ୍ୟ ବିଷୟରୁ ଆସିଛନ୍ତି, ସେମାନେ ଅନ୍ତତଃ ସାହିତ୍ୟକୁ ଭଲ ପାଇବା ଆବଶ୍ୟକ। କାରଣ ସାହିତ୍ୟ ପ୍ରଥମେ ଆମକୁ କଥା କହିବା ଶିଖେଇଲା। କୁଆଁ କୁଆଁ ଡାକୁଥିବା ଶିଶୁଟା ଦିନେ ମା ମା ଶବ୍ଦକୁ ପଳେଇ ଆସିଲା। ପାପା ପା କରୁଥିବା ପିଲାଟା ଦିନେ ବାପା ବାପା ଡାକିବା ଆରମ୍ଭ କଲା। ଠିକ ସେମିତି ଅ ଆ ଏବଂ ବର୍ଣ୍ଣବୋଧ ମଣିଷକୁ କେତେବେଳେ ଜୀବନବୋଧ ଶିଖେଇ ଦିଏ, ତାହା ଏହି ସାହିତ୍ୟ ଆମକୁ ହିଁ ଜଣା। ଅନେକ କଥା, ଅନେକ ସୁନ୍ଦର ବିଷୟ ଏଥିରେ ଅଛି, ଆମେ ଜାଣିବା। ଯୋଉ ସାହିତ୍ୟର ସ୍ୱରୂପ ମାଧ୍ୟମରେ ଆମେ ସାହିତ୍ୟକୁ ଚିହ୍ନିବା, କାବ୍ୟକୁ ଚିହ୍ନିବା, କବିତାକୁ ଚିହ୍ନିବା, କବିତାର ବିଭିନ୍ନ ରୂପକୁ ଚିହ୍ନିବା, ଗଳ୍ପକୁ ଚିହ୍ନିବା, ଉପନ୍ୟାସକୁ ଜାଣିବା, ନାଟକ ପଢିବା, ଏକାଙ୍କିକାକୁ ବୁଝିବା, ସମାଲୋଚନା, ଆତ୍ମଜୀବନୀ, ଜୀବନୀ, ପ୍ରବନ୍ଧ, ଏମିତି ଅନେକ ରୂପ ସାହିତ୍ୟରେ ରହିଛି। ଏବଂ ପ୍ରତ୍ୟେକଟିରେ କୋଉଠି ନା କୋଉଠି ମଣିଷର ଜୀବନବୋଧକୁ ଆମେ ଅନୁଭବ କରିବା। ଜାଣିଛ, ଯୋଉମାନେ ନିଜ ମନର ଦୁଃଖକୁ କାହାକୁ କହିପାରନ୍ତିନି, ସେଇମାନେ ହିଁ ଜଣେ ଜଣେ ଲେଖକ ପାଲଟନ୍ତି, ସେଇମାନେ ହିଁ ଜଣେ ଜଣେ କବି ହୁଅନ୍ତି। କାରଣ କବିଟିଏ ଯୋଉ କବିତା ଲେଖେ, ତା ହୃଦୟର ଅନେକ ଦିନର ସାଇତା କଥା ଗୁଡାକ ସେ କବିତା ମାଧ୍ୟମରେ ଆତ୍ମପ୍ରକାଶ କରେ। ଜଣେ ଲେଖକ ନିଜ ଗଳ୍ପରେ ହଉ, ଉପନ୍ୟାସରେ ହଉ, କୋଉଠି ନା କୋଉଠି ଜୀବନର କିଛି ସ୍ମୃତିକୁ ସେ ଛାଡିଯାଏ ପାଠକ ପାଠିକା ମାନଙ୍କ ପାଇଁ, ହୁଏତ ଯାହା ସେ ସମସ୍ତଙ୍କ ସାମ୍ନାରେ ଦିନେ କହିପାରିବନି। ଏହାର ଅର୍ଥ ଏଇଆ ନୁହଁ କି ଯୋଉମାନେ ସାହିତ୍ୟ କେବଳ ପଢୁଛନ୍ତି ସେମାନେ ସାହିତ୍ୟିକ, ଅନ୍ୟମାନେ ନୁହନ୍ତି। ନା, ସାହିତ୍ୟକୁ ଯିଏ ଭଲ ପାଇଛି ସେ ମଧ୍ୟ ଜଣେ ସାହିତ୍ୟିକ। ସାହିତ୍ୟକୁ ଯିଏ ବୁଝିଛି ସେ ମଧ୍ୟ ଜଣେ ସାହିତ୍ୟିକ। ଭାଷାକୁ ଯିଏ ଚିହ୍ନିଛି ସେ ମଧ୍ୟ ଜଣେ ସାହିତ୍ୟିକ। ଜଣେ ଭାଷାକୁ ପଢିବା ଆବଶ୍ୟକ। ଆଜି ଆମେ ଯୋଉ ଓଡିଆ ଭାଷା କହୁଛନ୍ତି, ଓଡିଆ ଭାଷା କୋଉଠୁ ଆସିଛି? 100 ବର୍ଷ, 500 ବର୍ଷ, 1000 ବର୍ଷ, 5000 ବର୍ଷ ତଳେ କଣ ଏ ଭାଷା ଓଡିଆ ଥିଲା? ଯଦି ଓଡିଆ ଥିଲା, ତାହେଲେ ସଂସ୍କୃତ ଭାଷା କୋଉଠୁ ଆସିଲା? ଆମେ କାହିଁକି ତାକୁ ଦେବ ଭାଷା ବୋଲି କହୁଛନ୍ତି? ଇଂରାଜୀ ଭାଷା କୋଉଠୁ ଆସିଛି? ତେଲୁଗୁ ଭାଷା କୋଉଠୁ ଆସିଛି? ତାମିଲ ଭାଷା କୋଉଠୁ ଆସିଛି? ମୈଥିଳି ଭାଷା କୋଉଠୁ ଆସିଛି? ବଙ୍ଗାଳୀ ଭାଷା କୋଉଠୁ ଆସିଛି? ଅନେକ ଭାଷାର ସୃଷ୍ଟି କେମିତି ହେଇଛି, ତାର ଇତିହାସକୁ ଜାଣିବା, ତାହା ହଉଛି ଭାଷା ବିଜ୍ଞାନ। ଏବଂ ମଜାଦାର ଭାବରେ କହିଲେ, ସାହିତ୍ୟ, ବିଜ୍ଞାନ
ଦୁଇଟି ସମାନ୍ତର ସରଳ ରେଖାରେ ଗତି କରନ୍ତି। ଆଶ୍ଚର୍ଯ୍ୟ ହେଲେ ବି ସତ, କାରଣ ସାହିତ୍ୟ ବିଶ୍ଳେଷଣକୁ ବୁଝାଏ, ବିଜ୍ଞାନ ଗବେଷଣାକୁ ବୁଝାଏ। ତେଣୁ ସାହିତ୍ୟରେ ଅନେକ ଛାତ୍ରଛାତ୍ରୀ, ଅନେକ ମେଧାବୀ ବ୍ୟକ୍ତିତ୍ୱ ମାନେ ଆଜି ବି ଗବେଷଣାରତ ଅଛନ୍ତି ସେମାନଙ୍କର ବିଷୟକୁ। ଏବେ ଭାବ, ଏତେ ବଡ଼ ସମୁଦ୍ର, ସେ ସମୁଦ୍ର ଭିତରେ ଯୋଉ ମୁକ୍ତା ସବୁ ଲୁଚି ରହିଛି, ତାକୁ ଗୋଟେଇବାରେ ଯୋଉ ମଜା ଅଛି, ଅନ୍ତତଃ ଆଉ କୋଉଥିରେ ନଥିବ। ସେଇଥିପାଇଁ ଆମେ ସାହିତ୍ୟ ପଢ଼ିବା ଆବଶ୍ୟକ। ଏବଂ ମୁଁ ଭାବୁଛି ଯେଉଁମାନେ ଏ ଭିଡ଼ିଓକୁ ଦେଖିବ, ସେମାନେ ଅନ୍ତତଃ ସାହିତ୍ୟ ମନସ୍କ ହବ। ସାହିତ୍ୟ ପ୍ରତି ଯୋଉ ଭ୍ରାନ୍ତ ଧାରଣା ରହିଛି ଯେ ହଁ ମ କାଳି ଛିଞ୍ଚାଡ଼ି ଦେଲେ ହବ, ଏମିତି ଲେଖିଦେଇ ହବ, ଏତେ ସହଜ, ଯାହା ଲେଖିଲେ ମାର୍କ ମିଳିବ, ସେ କଥାରୁ ଦୂରେଇ ଯିବ। ଅନ୍ତତଃ ଠିକ ଲେଖିବା ଶିଖିବା ଆବଶ୍ୟକ, କଥା କହିବା ଆବଶ୍ୟକ। ତେଣୁ ଅନ୍ୟ ବିଷୟକୁ ଯେତିକି ଗୁରୁତ୍ୱ ଦିଅନ୍ତି, ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇ ଆମେ ପଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେ ଯେଉଁ ପିଲାମାନେ ଆମର ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିବ। ୟା ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ এই ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରସ୍ତୁତ କରିଛି। ଯାହାର ଯେଉଁଠି କିଛି ପ୍ରଶ୍ନ ମନ ଭିତରେ ଆସିବ, କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଏବଂ ସିଧାସଳଖ କହିବା ପାଇଁ ଗଲେ, ଯଦି এই ଚ୍ୟାନେଲରେ ସମସ୍ତେ ଦେଖିବ, ପ୍ରତ୍ୟେକ ବିଷୟ ମୁଁ ଏବେ ଦୈନନ୍ଦିନ ଭାବରେ ହଉ ବା ଦିନେ ଦୁଇ ଦିନରେ ଥରେ ହଉ, ପ୍ରତ୍ୟେକ ବିଷୟକୁ ମୁଁ ଆଲୋଚନା କରି ଏଥିରେ ଛାଡ଼ିବି। ଯଦି ଚାହିଁବ ମୁଁ ନୋଟ୍ ମଧ୍ୟ ପ୍ରୋଭାଇଡ୍ କରିପାରିବି। ତା ସହିତ ଆଉ ଗୋଟେ କଥା, ପିଲାମାନେ ୟାକୁ ସମସ୍ତଙ୍କ ପାଖରେ ସେୟାର କରିବ, ସମସ୍ତଙ୍କୁ ଜଣେଇବ। ଏବଂ ଯେତେ ଆପଣମାନଙ୍କର ଭଲ ପାଇବା ମିଳିବ ଚ୍ୟାନେଲ ମାଧ୍ୟମରେ, ନୂଆ ନୂଆ ବିଷୟ ପ୍ରସ୍ତୁତ କରିବା ପାଇଁ ମୋତେ ମଧ୍ୟ ପ୍ରେରଣା ମିଳିବ। ଆଜି ପାଇଁ ରହୁଛି।